ହଁ, ଗୋଟିଏ ବ୍ୟତିକ୍ରମ ଘଟିଛି ଯେ ଅମର ଶତପଥୀଙ୍କ ଜାଗାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଆହେଇଛି। ଏବଂ ବଡ଼ଚଣା ରାଜନୀତି ଏତେ ଜଟିଳ। ପ୍ରଥମ କଥା ହେଉଛି ଯେ ଗତ ଥର ବହୁତ ଅଳ୍ପ ଭୋଟରେ ସେଠି ଅମର ବାବୁ ଜିତିଥିଲେ, ପାଖାପାଖି 1500 ଭୋଟରେ ସେ ଗତ ବର୍ଷ ଜିତିଥିଲେ। ସେଠି ବିଜେପି ର ଅମର ନାୟକଙ୍କର ପତିଆରା ବଢୁଛି, କିନ୍ତୁ ବିଜେଡି ଭିତରେ ଜନ୍ମେଜୟ ଲେଙ୍କା ଜଣେ ଆଶାୟୀ ଅଛନ୍ତି, ସୀତାକାନ୍ତ ମହାପାତ୍ରଙ୍କର ପୁଅ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ସିଏ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ସବୁ ଆଶାୟୀଙ୍କୁ ନ୍ୟୁଟ୍ରାଲାଇଜ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି ବାହାରୁ ପଠାଗଲା। ତେଣୁ ବଡ଼ଚଣାରେ ତାର ପ୍ରଭାବ କ'ଣ ହବ, ସେ ଅମର ନାୟକଙ୍କୁ କେମିତି ମୁକାବିଲା କରିପାରିବେ, ସେଇଟା ସମୟ କହିବ। କିନ୍ତୁ ଗତ ଥର ମଧ୍ୟ ଶୁଣା ଯାଉଥିଲା ଯେ ଅମର ଶତପଥୀଙ୍କ ଟିକେଟ କଟି ଯାଇପାରେ, କାରଣ ବିଜେଡି ଭିତରେ ବହୁ ନେତା ଯୋଉମାନେ 6 ଥରରୁ ଅଧିକ ନିର୍ବାଚିତ ହେଲେଣି। ଅବଶ୍ୟ ତାଙ୍କ ଭିତରେ ଅନେକଙ୍କୁ ଟିକେଟ ମିଳିଛି, ଦେବୀ ମିଶ୍ରଙ୍କୁ ଏଥର ଟିକେଟ ମିଳିଛି। ଅନେକ ନେତା ଅଛନ୍ତି ଯୋଉମାନଙ୍କୁ 5-6 ବର୍ଷ ହେଲାଣି, 6 ଥର ହେଲାଣି ଟିକେଟ ମିଳୁଛି। ଏଇଥର ଏ ଯୋଉ ଅଳ୍ପ କିଛି ଆସନରେ ପରିବର୍ତ୍ତନ ହବ, ଯେମିତି ଭୋଗରାଇ କଥା ଏବେ ଉଠୁଛି ଯେ ଭୋଗରାଇରେ କାହାକୁ ଟିକେଟ ଦିଆହବ, ଅନନ୍ତ ଦାସଙ୍କୁ ଦିଆହବ ନା ସେଠି ଆଉ ଅନ୍ୟ କିଏ ପାଇବେ। ସେମିତି ବଡ଼ଚଣାରେ ଅମର ଶତପଥୀଙ୍କୁ ଶେଷ ମୁହୂର୍ତ୍ତରେ ବଦଳା ଯାଇଛି। ମୁଁ ଭାବୁଛି ଏତେ ବେଶୀ ପରିବର୍ତ୍ତନ ହେଇନାହିଁ ଯେମିତି ପ୍ରଥମରୁ ଆଶା କରାହେଉଥିଲା ଯେ ବିଜେଡ଼ିରେ ପାଖାପାଖି 50% ବିଧାୟକଙ୍କର ଟିକେଟ କଟି ଯାଇପାରେ। କାଁ ଭାଁ କେମିତି ସମୀର ଦାସ କିମ୍ବା ଅମର ଶତପଥୀଙ୍କ ଭଳିଆ ଛୋଟ ଛୋଟ ଘଟଣାକୁ ବାଦ ଦେଲେ ବହୁତ ପରିମାଣରେ ଟିକେଟ କଟି ନାହିଁ, ସ୍ଥିତାବସ୍ଥା ବିଜେଡ଼ିରେ ବଜାୟ ରହିଛି।